ହ୍ୟାଲୋ ଭିୱର୍ସ, ୱେଲକମ୍ କରୁଛି ଚ୍ୟାନେଲକୁ। ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଏଇ ଭିଡ଼ିଓରେ ଆପଣଙ୍କୁ ଜଣେଇବି କେମିତି ଆପଣ ନିଜ ଘର ବାରି ପଟା ବାହାର କରିବେ, ତାହା ପୁଣି ଅତି ସହଜ। ଯଦି କିଛି ସମସ୍ତେ ଜାଣିଥିବେ, ପ୍ରାୟତଃ ସମସ୍ତେ ଜାଣିଥିବେ, ତ ଯେଉଁମାନେ ଜାଣିନାହାନ୍ତି ମୁଁ ସେମାନଙ୍କ ପାଇଁ ଏଇ ଭିଡ଼ିଓଟି କରୁଛି। ଦେଖନ୍ତୁ, ଫାଷ୍ଟ ମାନେ ତ ଭୁଲ ଲେଖ ଓଡ଼ିଶା, ସେତିକି ମାନେ ତ ଭୁଲ ଲେଖ ଓଡ଼ିଶାର ଫାଷ୍ଟ ୱେବସାଇଟ୍ ଯେଉଁଟା ଆପଣ ଆସୁଛି ଭୁଲ ଲେଖ, ସେଇଟା ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଆପଣଙ୍କର ଟୋଟାଲ ପେଜ୍ ଓପନ୍ ହେଇଯିବ ଭୁଲ ଲେଖ ଓଡ଼ିଶାରେ। ତ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ରହୁଛନ୍ତି, ସରି ଠିକ୍ ଆସିଲା, ଯେଉଁ ଭୁଲ ଲେଖ ଓଡ଼ିଶା ମାରି ସାରିଲା ପରେ ତାପରେ ଡିଷ୍ଟ୍ରିକ୍ଟ ଦେଖନ୍ତୁ। ଡିଷ୍ଟ୍ରିକ୍ଟ ଏଇଠା ଦେଇଦେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ଦେଖନ୍ତୁ ମୋର କଟକ ଡିଷ୍ଟ୍ରିକ୍ଟ, ତା ତହସିଲ ଆପଣଙ୍କର ଯାହା ଯାହା ଅଛି ସେଇଟା ଆପଣ ଫିଲଅପ୍ କରିଦିଅନ୍ତୁ। ଫିଲଅପ୍ କରିସାରିଲା ପରେ ଦେଖନ୍ତୁ ଆଡ୍ରେସ୍ ଅଲକର ଅଛି ଯେଉଁଟା, ସେଇଟା ଅଟୋମେଟିକ୍ ଆପଣ ହେଇଯିବ। ଅଟୋମେଟିକ୍ ହେଇସାରିଲା ପରେ ଦେଖନ୍ତୁ ଯେତେ ଖଇତାନ ନମ୍ବର, ଆପଣଙ୍କ ଖଇତାନ ନମ୍ବର ଯେତିକି ଅଛି ସେଇଟାକୁ ଆପଣ ମାରିଦିଅନ୍ତୁ। ତାପରେ ଏପଟ ଆପଣ ଏଇଟା ପ୍ଲଟ୍ ଯେତେ ଥିବ ସେଇଟା ବି ମାରିପାରିବେ। ଟେନାନ୍ଥ ଟେନାନ୍ଥ ଏଇଟା ମାରିଦେଲେ ଆପଣଙ୍କର ଯଦି ମନେ ପଡ଼ୁନି ଆପଣଙ୍କର ଯେଉଁ ବିଲ ପ୍ଲଟ୍ ନମ୍ବର କେତେ ଥିଲା, ସେଇଥିରେ ଆପଣ ଏଇଥିରେ ଆପଣ ଖୋଜିପାରିବେ ଯାହା ନାଁ ଅଛି, ଜାନିକି, ଧଳ ବାସନ୍ତୀ, ଧଳ ବିଜୟ କୁମାର, ଧଳ ବ୍ରଜବନ୍ଧୁ। ତ ଏଇଠି ଆପଣଙ୍କର ନାଁରେ ସର୍ଚ୍ଚ କରିବି ମାରିପାରିବେ। ଓକେ, ତା ରର ଏଇଟା ଦେଖନ୍ତୁ ଫ୍ରଣ୍ଟ ପେଜ୍ଟାକୁ ମାରିଦେ। ଫ୍ରଣ୍ଟ ପେଜ୍ ମାରିକି ଦେଖନ୍ତୁ, ଫ୍ରଣ୍ଟ ପେଜ୍ ମାରିଦେଲି, ଟିକେ ଟାଇମ୍ ପ୍ରୋସେସ୍ ଲାଗିବ ଫ୍ରଣ୍ଟ ପେଜ୍ ହବାକୁ, ଟିକେ ବିଚି ରହୁଛି ସାଇଟ୍, ସରି ମୁଁ ଏଠାକୁ କିଛି ନାଁ ଦେଇନଥିଲି। ତ ନାଁ ଦେଇ ଆସିଲା ପରେ ଦେଖନ୍ତୁ ଏଠି ଫ୍ରଣ୍ଟ ପେଜ୍ ଓପନ୍ କରିଦେଲି। ଫ୍ରଣ୍ଟ ପେଜ୍ ଓପନ୍ କରିକି ଦେଖନ୍ତୁ, ଦେଖନ୍ତୁ ଏଠି ଟୋଟାଲ ଆସିଗଲା ପ୍ଲଟ୍ ନମ୍ବର ଆଇନସିଆର ଦେଖନ୍ତୁ, ଓଡ଼ିଶା ସରକାର ପ୍ରଫୁଲ୍ଲ କୁମାର କରଣ, ପ୍ରମୋଦ କୁମାର। ଦେଖନ୍ତୁ ଏଠି ପ୍ରିଣ୍ଟ ଅପ୍ସନ୍ ଅଛି, ପ୍ରିଣ୍ଟ କରିଦେ। ପ୍ରିଣ୍ଟ କରିଦେଇକି ଏଇଠା ଥିବ କ'ଣ ଅଛି, ସେଭ୍ ୱିଥ୍ PDF, ଏଇଟା ଚାହିଁଲେ ଆପଣ ସେଭ୍ କରିଦେ। ଆଉ ଯେଉଁ ଦୋକାନରୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ, ପ୍ରିଣ୍ଟ ୱାନ୍। ଓକେ, ସରି ଆପଣ କ'ଣ କରିବେ ନା PDF ଅଛି ଡ୍ରାଇଭରେ ଆପଣ ରଖିଦେ, ଡାଉନଲୋଡ଼ କରିକି ଯାହା ଗୋଟେ ମାରିକି ସେଭ୍ କରିଦେ। ତାପରେ ବ୍ୟାକ୍ କରିଦେ, ବ୍ୟାକ୍ କରିଦେଲା ପରେ ଦେଖନ୍ତୁ ଯାହା କରିବା କଥା ଶୀଘ୍ର କରିବେ। ରଟ୍ ବ୍ୟାକ୍ ପେଜ୍, ବ୍ୟାକ୍ ପେଜ୍ରେ ସେଇ ପ୍ରିଣ୍ଟ ଅପ୍ସନ୍ ଯିବେ, ପ୍ରିଣ୍ଟ ଅପ୍ସନ୍ ଯାଇକି ସେଭ୍ କରିଦେ। ସେଭ୍ ଦେଖନ୍ତୁ ଏଇଠି ଟୋଟାଲ PDF ଅଛି, ସେଭ୍ କରିଦେ। ତାର ସେଭ୍ କରିଦେଲେ ଓକେ ସେଭ୍ ହେଇଗଲା। ବର୍ତ୍ତମାନ ଫାର୍ଷ୍ଟ ପେଜ୍, ସେକେଣ୍ଡ ପେଜ୍, ଏଇଟା ଯେଉଁ ଦୋକାନ ଯାଇକି ଆପଣ ବାହାର କରିପାରିବେ। ଆଇ ହୋପ୍ ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିବେନି, ଏଇ ଥିଲା ଛୋଟ ବି ଏଇଥିରେ ସମସ୍ତଙ୍କୁ ଜଣାଉଛି କେମିତି ଡାଉନଲୋଡ଼। ତ ଯେଉଁମାନେ ଶିଖିନାହାନ୍ତି ମୁଁ ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ଜଷ୍ଟ କଲି। ତ ରହୁଛି, ବାଏ।